ମୁଁ ତ କହିଛି ଯେ ମୁଁ ଜାତକ ବିଷୟ କରେ ଏବଂ ଗୀତ ବି ଲେଖେ। ଆପଣମାନଙ୍କୁ ଆଉ ଆଜି 4ଟି ଗୀତ ଶୁଣେଇବି। ଯେଉଁ ପୁଅଟି ସଂସାରରେ ଜନ୍ମ ହୋଇଛି ସେ ତା ଶରୀରକୁ କଷ୍ଟ ଦେଇକରି ଧନ ରୋଜଗାର କରିକିରି ସ୍ତ୍ରୀ ପାଖେ ଦେବ, ପୁଅକୁ ଦେବ, ବାପା ମାଆଙ୍କୁ ଦେବ, ବନ୍ଧୁବାନ୍ଧବ ଦେବ, ସାଙ୍ଗସାଥି ଦେବ, ତାକୁ ଏ ସମାଜ କ'ଣ କହିବ? ଯଦି ପୁଅ ରୋଜଗାର ନ କରିବି ଧନ ଘରେ ବସିଥିବ ତାକୁ ସମାଜ କ'ଣ କହିବ? ଏଇ ଗୀତ କରିଛି, ତାକୁ ଦେଖିବା। ଏକଥା ସେମାନେ ଜାଣିଛନ୍ତି, ମୁଁ ଗୋଟେ ଗୀତରେ କରିଛି। ଶରୀରକୁ କଷ୍ଟ ଦେଇଣ ଧନ ରଜୁଥିବୁ, ତେବେ ସିନା କୁଟୁମ୍ବ ମଧ୍ୟରେ ତୁହି ଯଶ ପାଇବୁ। ନ ଖାଇ ନ ଦେଇ ଧନକୁ ଯଦି ଆଣୁନଥିବୁ, ତେବେ ପରା ତୁହି ସମାଜେ ଶ୍ରେଷ୍ଠ ବୋଲାଇବୁ। ବାପ କ'ଣ କହିବ? ପଇସା ଆଣୁଥିଲେ ନା ପିତା ବୋଲିବ ମନନ୍ଦନ ଅଟେ ସଂସାରେ ସାର, ତିନି ପୁରୁଷଙ୍କୁ ଉଦ୍ଧାର ସେହି କରିଲା ମୋର। ବୋଉ କ'ଣ କହିବ? ବା ଜନ୍ମତ ମାତା କ'ଣ କହିବ? ନା ମାତା ବୋଲିବ ପୁତ୍ର ପାଇଁ କେତେ କଷ୍ଟ ମୁଁ କଲି, 12 ମାସେ ଓଷା ବ୍ରତ ଯାହା ସବୁ ସାରିଲି। ଭଉଣୀ କ'ଣ କହିବ? ନା ଭଉଣୀ କହିବ ମୋ ଭାଇ ଭଳି କିଏ ସେ ହେବ, କହିଲା ମାତ୍ର କେ ଦରବ କିଏ କିଣି ଆଣିବ। ଯଦି ଆମେ ଧନ ରୋଜଗାର କରି ଆଣୁଥିବା ତାହେଲେ ବାପ କହିବ ମୋ ପୁଅ ସୁନା, ମାଆ କହିବ ଯାହା ହଉ ଯାହା ମୋତେ ଦେଇଦେ, ମୋ ପୁଅ ଭଳିଆ କେହି ହେବନି, ଓଷାପତ୍ର କରିକି ପୁଅକୁ ଜନ୍ମ ଦେଇଥିଲି। ଭଉଣୀ ପାଖରେ ଯଦି ଜିନିଷ ଆଣି ପହଞ୍ଚି ଯାଉଥିବ, ଟଙ୍କା ପଇସା ଯାହା ପହଞ୍ଚି ଯାଉଥିବ, ଭଉଣୀ କହିବ ମୋ ଭାଇ ଉତ୍ତମ। ସଂସାର ନୀତି ହେଉଛି ଏଇଆ। ପୁଣି ଦେଖିବା ପରବର୍ତ୍ତୀ ଗୀତ।